ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଆମର ଆଜି କ'ଣ ତରକାରୀ ହେଇଛି। ଆମର ଆଜି ହେଇଛି ଖାଲି ଡାଲି ଆଉ ସୋୟାବିନ୍ ତରକାରୀ। ଦେଖନ୍ତୁ ମୋ ପୁଅକୁ, ସେ ଉଠିକି ରେଡ଼ି ହେଇଗଲାଣି। ଆଉ ଛୋଟି ହାଇ କରିଦେ। ହାଏ। ମୋ ପୁଅ ଖାଇ ବସିଛି। ଛୁଆ, ଭଲ ଲାଗୁଛି? ପୁରା ଟେଷ୍ଟି। ଆଉ ଧନ ମୋର ଖାଇସାରିଲା। ଛୁଆ, ଫିନିଶ ହେଇଗଲା? ଫିନିଶ। ହଉ ହଉ। ଏଇଲ, ହେଇ ଖରା ହେଲାଣି। ଯାଇକି ଟିକେ ଖରାରେ ଲୁଗାଗୁଡ଼ା ସବୁ ଯାଇକି ଟିକେ ଶୁଖେଇ ଦେଇକି ସବୁ ଆସିଲି। ଆଉ ଯୋଉ କାଲି ଦିନମାନ ବର୍ଷା ହେଇଛି, ଆଜି ବି ସେମିତି ଟିକେ ବର୍ଷା ହେଇଥିଲା ସକାଳେ। ତାକୁ ଟିକେ ଖରା କଲା, ମୁଁ ଲୁଗାଗୁଡ଼ା ଯାଇକି ଶୁଖେଇ ଦେଇକି ଆସିଲି। ଏଇ ଖରା ବର୍ଷା, ଖରା ବର୍ଷା ହେଇକି ଛକା ମଞ୍ଜା ଭିତରେ ମୁଁ ସବୁ ଲୁଗାଗୁଡ଼ା ସବୁ ଶୁଖେଇ ଦେଲି। ଆଉ ଯୋଉ ଟିକେ ଯୋଉ ମାନେ ବର୍ଷା ହେଇକି ଯୋଉ ଟିକେ ଖରାଟା ହେଇଯାଉଛି, ମତେ କେମିତି ଲାଗୁଛି କହିଲେ? ସତରେ ଯେମିତି ମତେ ଆଉଥରେ ସୁଭଦ୍ରା ପଇସା ମିଳିଗଲା କି। ଆପଣମାନଙ୍କୁ କେମିତି ଲାଗୁଛି, ମତେ କହିବେ। ମୋର ସବୁ କାମ ସରିଗଲା। ଆମର ୟା ଭିତରେ ଖାଇବାଟା ବି ଟିକେ ସରିଗଲା। ଆଉ ଏଇନା ଛୁଆର ଟିକେ ପାଠ ପଢ଼ା ଟିକେ ଦେଖିବା। ଚାଲନ୍ତୁ, ଛୁଆ କ'ଣ ପାଠ ପଢ଼ୁଛି ଟିକେ ଦେଖିବା। ଦେଖନ୍ତୁ, ମୋ ପୁଅର ଡ୍ରଇଂ ଖାତା କେତେ ସୁନ୍ଦର ସେ କରିଛି। ସେଟା କରିଛି, ମ୍ୟାଙ୍ଗୋ ବି କେତେ ସୁନ୍ଦର କରିଛି, କପ୍ ବନେଇଛି ଆଉ କାଇଟ୍ କରିଛି, ମାଛ ଗୋଟେ କେମିତି କରିଛି, ଆଉ ଏଠି ଫ୍ଲାଗ ବନେଇଛି, ଆଉ ଏଠି ଗୋଟେ ଦୀପଟେ ବି ବନେଇଛି। କେତେ ସୁନ୍ଦର କରିଛି। ଆଉ ଏଇଟା ହେଉଛି ତାର ଏସ୍ଏସ୍ଟି ଖାତା। ଦେଖନ୍ତୁ, ସେ କେତେ ସୁନ୍ଦର ଲେଖିଛି, କି ବଢ଼ିଆ ସେ ଲେଖିଛି ଏଇଟାକୁ। ଏଇଟା ତାର ଓଡ଼ିଆ ହ୍ୟାଣ୍ଡ ରାଇଟିଂ। ଇଏ ବି କେତେ ସୁନ୍ଦର ସେ ଲେଖିଛି। ଛୋଟ ଛୁଆ ଦେଖନ୍ତୁ, 6 ବର୍ଷର ପିଲା। ତାର ଇଂଲିଶ ଖାତା, ଇଂଲିଶ ଖାତା ବି ଦେଖନ୍ତୁ, ସେ ଏଟା ବି କେତେ ସୁନ୍ଦର ସେ ଲେଖିଛି ଇଂଲିଶ ସବୁ। ଏଟା ତାର ମ୍ୟାଥ୍ ଖାତା। ଦେଖନ୍ତୁ, ମ୍ୟାଥ୍ ବି ତାର କେତେ ସୁନ୍ଦର ସେ ସେ ଲେଖିଛି। ମାନେ ପୁରା 1 ପାଖରୁ 100 ପର୍ଯ୍ୟନ୍ତ ସିଏ ପୁରା ମାନେ ଅକ୍ଷରରେ ଲେଖିଦେବ। ଦେଖନ୍ତୁ, କେତେ ସୁନ୍ଦର ସେ ସେ ଲେଖିଛି। ଦେଖନ୍ତୁ, ଏଇନା ମୋ ପୁଅ କେମିତି ଓଡ଼ିଆ କେମିତି ପଢ଼ିବ। ବାବା, ପଢ଼ିଲୁ ଟିକେ। ଘରଟି ଆମର ନିରାପଦରେ ରହିବା ଜାଗା। ଆମେ ଘରେ ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି ଓ ତାଙ୍କ ପିଲାମାନଙ୍କୁ ପିଲାମାନଙ୍କୁ ପିଲାମାନେ ଅଛନ୍ତି। ସମସ୍ତଙ୍କୁ ନେଇ ଆମ ପରିବାର ଗଠିତ। ଯୌଥ ପରିବାର, ଯୌଥ ପରିବାର। ଦେଖନ୍ତୁ, 6 ବର୍ଷର ଛୁଆ ସେ, କେତେ ସୁନ୍ଦର ଭାବେ ସେ ଓଡ଼ିଆ ବି ପଢ଼ି ପାରୁଛି। ଓଡ଼ିଆ ଗୋଟିଏ ହଉନଥିଲା ତାର, କିନ୍ତୁ ଏବେ ସେ ତାର ଓଡ଼ିଆ ପଢ଼ିଦେଲାଣି। ଇଂଲିଶ ନା ବାବା, ଇଂଲିଶ, ମ୍ୟାଥ୍ ଯୋଉଠି ଯାହା ପଚାରିବେ। ଆଉ ଏତିକି ଆଶୀର୍ବାଦ ଦିଅନ୍ତୁ ମୋ ପୁଅକୁ, ସେ ଆଉ ଟିକେ ଭଲ ପଢ଼ୁ। ରହିଲି, ବାଏ ବାଏ।